ଦୁଇଟି ଗ୍ରାମରେ ମାଙ୍କଡ଼ ଆତଙ୍କ, ଭୟଭୀତ ଗ୍ରାମର ଅନେକ ଲୋକେ। କୁନି କୁନି ପିଲାଙ୍କ ସମେତ 13 ଜଣ ଆଘାତ, ବନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଶୂନ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତ କରଟୁଠା ଏବଂ ତେନ୍ତୁଳିଆ ଗ୍ରାମରେ। ତେବେ ଦୀର୍ଘ ଏକ ମାସ ଧରି କରଟୁଠା ଗ୍ରାମ ଏବଂ ତେନ୍ତୁଳିଆ ଗ୍ରାମରେ ଦୁଇଟି ପାଗଳ ମାଙ୍କଡ଼ କୁନି କୁନି ପିଲାଙ୍କ ସମେତ ବୟସ୍କ ଲୋକମାନଙ୍କୁ କାମୁଡ଼ି ଆତଙ୍କରାଜ ଚଳେଇଥିବା ବେଳେ ଆଘାତ ହୋଇଥିବା ଲୋକମାନଙ୍କୁ କଟକ ବଡ଼ ମେଡିକାଲ ଓ ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜ୍ଞା, ମୋ ନାଁ ବିଶ୍ୱଜିତ ନାୟକ। ଘର କର୍ତ୍ତୁଠା। ଆଜି ପଟପୁର ପଞ୍ଚାୟତର କର୍ତ୍ତୁଠା ଆଉ ତେନ୍ତୁଳିଆ ଗ୍ରାମରେ ଦୁଇ ଗ୍ରାମରେ 1.5 ମାସ ହେଲା ମାଙ୍କଡ଼ଙ୍କର ଉତ୍ପାତ ଜବରେ ଚାଲିଛି। ଆଉ ହାରାହାରି 10-15 ଜଣଙ୍କୁ ଲୋକ ମାଙ୍କଡ଼ କାମୁଡ଼ି ସାରିଲାଣି। ଆଉ ରିସେଣ୍ଟ କେସ୍ କାଲି 11 ବେଳେ ଆଉ 5 ବେଳେ ଜଣେ ଝିଅ ଆଉ ଜଣେ ବୟସ୍କ ଲୋକଙ୍କୁ ମାଙ୍କଡ଼ କାମୁଡ଼ି ପୁରା ରକ୍ତାକ୍ତ, 2 ଜଣ ଯାଇକିରି ଶିବିର କେସ୍ କଟକ ଏସ୍ସିବିରେ ପଡ଼ିଛନ୍ତି। ଆଉ ପ୍ରଶାସନର କିଛି ବି କୌଣସି କାର୍ଯ୍ୟାନୁଷ୍ଠାନ ଆଜ୍ଞା 2 ମାସ ତଳେ ଜଣା ହେଇଥିଲା, କିନ୍ତୁ କୌଣସି ଯାଇ ତାଙ୍କ ଷ୍ଟାଫ୍ ଯାଇଥିଲେ ସେମାନେ ଛାତ ଉପରେ କଦଳୀ ରହେ, ଏଠି ରହେ, ସେଠି ରହେ, କିଛି ହେଇପାରିଲାନି। ମାତ୍ର ବନ ବିଭାଗ କର୍ତ୍ତୃପକ୍ଷ 1 ମାସ ହେବ ପାଗଳ ମାଙ୍କଡ଼ ଧରିବାରେ ବିଫଳ ହୋଇଛି ବୋଲି ପ୍ରଶ୍ନ ଉଠାଉଛନ୍ତି ଲୋକେ। ତେବେ ବାରମ୍ବାର ସ୍ଥାନୀୟ କୁଜଙ୍ଗ ବନ ବିଭାଗ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲା ପରେ ବି କୁଜଙ୍ଗ ଭାରପ୍ରାପ୍ତ ବନ ବିଭାଗ ଅଧିକାରୀ ରଞ୍ଜନ କୁମାର ମିଶ୍ର କର୍ଣ୍ଣପାତ କରୁନଥିବାରୁ ଗ୍ରାମର ଲୋକମାନେ ମାଙ୍କଡ଼ କାମୁଡ଼ାରେ ଶିକାର ହେଉଛନ୍ତି ବୋଲି ଗ୍ରାମର ଲୋକେ ଅଭିଯୋଗ ଆଣିଛନ୍ତି। ଏଥିସହିତ ଆଜି ଗ୍ରାମର ଯୁବକମାନେ କୁଜଙ୍ଗ ବନ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଗଣମାଧ୍ୟମ କ୍ୟାମେରାର ଆଗରେ କିଛି କହିବାକୁ ମନା କରିଛନ୍ତି କୁଜଙ୍ଗ ବନ ବିଭାଗ ଭାରପ୍ରାପ୍ତ ଅଧିକାରୀ ରଞ୍ଜନ କୁମାର ମିଶ୍ର। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।